ଗୁଜରାଟରେ ଭୂପେନ୍ଦ୍ର ପଟେଲ ସରକାର ନୂଆ କ୍ୟାବିନେଟର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀନଗରସ୍ଥିତ ରାଜଭବନରେ ନୂଆ ମନ୍ତ୍ରୀମାନଙ୍କ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ। ହୁଁ ହର୍ଷ ରମେଶ ଭାଇ ସଂଘଭି, ହୁଁ ଜଗଦୀଶ ଈଶ୍ୱର ଭାଇ ପଞ୍ଚାଲ, ହୁଁ ବ୍ରିଜେଶ କୁମାର ଅମରସିଂହ ଭାଇ ମେରଜା, ହୁଁ ଜିତୁ ଭାଇ ହରଜେ ଭାଇ ଚୌଧୁରୀ, ହୁଁ ମନୀଷା ରାଜୀବ ଭାଇ ବକିଲ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ବିଜୟ ରୂପାନୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ମନ୍ତ୍ରୀଙ୍କୁ ଏଥିରୁ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। ନୂଆ ମନ୍ତ୍ରିମଣ୍ଡଳରେ ପୁରୁଣା ମୁହଁକୁ ସ୍ଥାନ ଦିଆଯାଏ ନାହିଁ। ଏଭଳିକି ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି। ଭୂପେନ୍ଦ୍ର ପଟେଲଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସମସ୍ତ ସମୁଦାୟଙ୍କୁ ଗୁରୁତ୍ୱ ଦିଆଯାଇଛି। 24 ଜଣ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ଯେଉଁଥିରେ 9 ଜଣ କ୍ୟାବିନେଟ୍ ମନ୍ତ୍ରୀ ଥିବାବେଳେ 15 ଜଣ ରାଜ୍ୟମନ୍ତ୍ରୀ ଶପଥ ନେଇଛନ୍ତି। હું નિમિષાબેન મનહરસિંહ સુથાર, હું અરવિંદ ગોરધનભાઈ રૈયાણી, હું કુબેરભાઈ મનસુખભાઈ ડિંડોર, હું કીર્તિસિંહ પ્રભાતસિંહ વાઘેલા। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୁଜରାଟ ବିଧାନସଭାର ବାଚସ୍ପତି ରାଜେନ୍ଦ୍ର ତିବେତୀ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କୁ ମନ୍ତ୍ରୀପଦ ଦିଆଯାଇଛି। ସିଏମ୍ ଭୂପେନ୍ଦ୍ରଙ୍କ ନୂଆ ଟିମ୍ରେ ସାମିଲ ହୋଇଥିବା ମନ୍ତ୍ରୀ ହେଉଛନ୍ତି ପାରାଦୀପ ବିଧାୟକ କନୁଭାଇ ଦେଶାଇ, ଗଣଦେବୀ ବିଧାନସଭା କ୍ଷେତ୍ରରୁ ବିଧାୟକ ନରେଶ ପଟେଲ, ଲିମ୍ବଡ଼ି ବିଧାୟକ କିରଟି ସିଂ ରାଣା, ମୋରବି ବିଧାୟକ ବ୍ରଜେଶ ମେରଜା, ଜାମନଗର ଗ୍ରାମୀଣ ବିଧାୟକ ରାଘବଜୀ ପଟେଲ, ଋଷିକେଶ ପଟେଲ ଏବଂ ଅରବିନ୍ଦ ରୟାନୀ ମନ୍ତ୍ରୀପଦର ଶପଥ ନେଇଛନ୍ତି। ସେଭଳି ମହିଳାଙ୍କ ମଧ୍ୟରେ ମୀନାକ୍ଷୀ ୱକିଲ, କୀର୍ତ୍ତି ବାଘୋଲ ଏବଂ ମନୀଷା ବେନ୍ଙ୍କୁ ମନ୍ତ୍ରୀପଦ ମିଳିଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସିଏମ୍ ଭୂପେନ୍ଦ୍ର ପଟେଲଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 4:30 ମନ୍ତ୍ରୀ ପରିଷଦର ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଶୁଣିବାକୁ ମିଳୁଛି ଯେ ମନ୍ତ୍ରୀ ପରିଷଦ ବୈଠକ ପରେ ବିଭାଗ ବଣ୍ଟନ ହେବ। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।